ଯଦି ଭୁଲରେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳେଇ ଆସେ ଆଉ ସେ ପଇସା ଆପଣ ନ ଫେରି ଖର୍ଚ୍ଚ କରିଦିଅନ୍ତି ତାହେଲେ ଆପଣଙ୍କ ଉପରେ କିଛି ଆକ୍ସନ୍ ନିଆଯାଇପାରେ କି? ଆଉ ଆପଣଙ୍କ ପାଇଁ ଏଇଟା ବିପଦ କି? ତ ଏଇଭଳିଆ ଭିଡ଼ିଓ ଦେଖିବେ ସବସ୍କ୍ରାଇବ୍ ଘଣ୍ଟି ବଜେଇ ପାରିବେ। ଆପଣ ନିହାତି କମେଣ୍ଟ କରିବେ ଆପଣଙ୍କୁ କେବେ ଆପଣଙ୍କ ଆକାଉଣ୍ଟରେ ଭୁଲରେ ପଇସା ଆସିଛି କି? ତାପରେ ଆପଣ କରନ୍ତି କ'ଣ ଯଦି ଆସିଛି? ତ ପ୍ରଥମ କଥା, ଯଦି ଆପଣ ଏମିତି ବସିଛନ୍ତି ଆପଣଙ୍କୁ ହଠାତ୍ ମେସେଜ ପଳେଇ ଆସିଲା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଟଙ୍କା କ୍ରେଡିଟ୍ ହେଇଯାଇଛି, ତ ଆପଣ ସାଙ୍ଗେ ସାଙ୍ଗେ ଗଲେ କିଛି ବ୍ୟାଙ୍କ ବାଲାଙ୍କୁ କିଛି ବି କହିଲେ ନାହିଁ, ଆପଣ ସିଧା ଏଟିଏମ୍ରୁ ଉଠି ଆଣି ଖର୍ଚ୍ଚ କରିକି ତାକୁ ଧୂଳିସାତ କରିଦେଲେ। ତ ଏହା ଦ୍ୱାରା କ'ଣ ହେଇପାରେ ନେକ୍ସଟ ଷ୍ଟେପ୍? ତ ପ୍ରଥମ ଷ୍ଟେପ୍, ଯଦି ଆପଣଙ୍କ ଆକାଉଣ୍ଟକୁ ଭୁଲରେ ପଇସା ଆସିଛି ତ ଫାଷ୍ଟ ବ୍ୟାଙ୍କ କେମିତି ରିକଭର କରିବ? ଯଦି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଆସିଲା ଯଦି ଆପଣଙ୍କ ଆକାଉଣ୍ଟରେ ପଇସା ଅଛି ଆପଣ ଖର୍ଚ୍ଚ କରିନାହାନ୍ତି ତ ସେ ବ୍ୟାଙ୍କ କାଟିକି ନେଇ ପଳେଇବ। ସେ ପଇସା ସାଙ୍ଗେ ସାଙ୍ଗେ କାଟିକି ନେଇ ପଳେଇ ଯାହାର ପଇସା ତାକୁ ଫେରି ଦିଆଯିବ, ମାନେ ସାଙ୍ଗେ ସାଙ୍ଗେ ଫେରି ଦିଆଯିବ। ଯଦି ଆପଣ ସେ ପଇସା ନେଇକି ଖର୍ଚ୍ଚ କରିଦେଇଛନ୍ତି ତାହେଲେ ଆପଣଙ୍କ ଉପରେ ଗୋଟେ ଆକ୍ଟ ଅଛି ଯେଉଁଟା 316 ବୋଧେ ଫୌଜଦାରୀ ଆକ୍ଟ ଭିତରେ 316 ଏମିତି ଗୋଟେ ଆକ୍ଟ ଅଛି, ଯେଉଁ ଆକ୍ଟ ଅନୁସାରେ ଆପଣଙ୍କ ଉପରେ 5 ବର୍ଷ ଜେଲ୍ ହେଇପାରେ, ନହେଲେ ଆପଣଙ୍କୁ ଅର୍ଥ ଜରିମାନା ହେଇପାରେ, ନହେଲେ ଉଭୟ ମଧ୍ୟ ହେଇପାରେ। ତ ଆପଣ କହିବେ କାହିଁକି ଏମିତି ହେବ? କାରଣ ଆପଣ ଆଉ କାହାର ପଇସାକୁ ଧୂଳିସାତ କରିଦେଇଛନ୍ତି। କହିବାକୁ ଗଲେ ଅନ୍ୟର ପଇସାକୁ ଆପଣ ଖାଇ ଦେଇଛନ୍ତି, ଭୁଲରେ ପଳେଇ ଆସିଛି, ତେଣୁ ଆପଣଙ୍କ ଉପରେ କେସ୍ ହେଇପାରେ ଯଦି ସେ ପଇସାକୁ ଆପଣ ମାନେ ଖର୍ଚ୍ଚ କରିଦେଇଥିବେ। ଆପଣ ତାପରେ ବହୁତ ଥର ଏମିତି ହେଇଥାଏ ଖର୍ଚ୍ଚ କରିଦେଇଥିବେ, ସବୁ କିଛି ହେଇଯାଇଥିବ, ଆପଣଙ୍କ ପାଖରେ ସେ ଟଙ୍କା ଆଉ ନାହିଁ, ତ ବ୍ୟାଙ୍କ ଆପଣଙ୍କୁ ତାପରେ ନୋଟିସ୍ ପଠାଇବ। ବ୍ୟାଙ୍କରେ ଯଦି ଆପଣ ସେ ପଇସା ନାହିଁ ଆପଣଙ୍କୁ ନୋଟିସ୍ ପଠାଇବ। ତାପରେ ଆପଣଙ୍କର କୌଣସି ବି ଯଦି ଯେମିତି ଜମି କିମ୍ବା କୌଣସି ବି ଆପଣଙ୍କର କୌଣସି ଗୋଟେ ପଇସା ଥିବ ଆପଣଙ୍କ ପାଖରୁ ସେଇଟା ମାନେ ବସୁଲ କରାଯିବ। ସେ ପଇସା ଯଦି ଆପଣଙ୍କ ଆକାଉଣ୍ଟ ଲକ୍ଷ ଟଙ୍କା ଆସିବ, ଲକ୍ଷ ଟଙ୍କା ଖାଇ ଦେଇଛନ୍ତି, ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଆପଣଙ୍କ ଉପରେ କେସ୍ ହେବ। ଆପଣଙ୍କ ଉପରୁ ସେ ପଇସା ଯେଉଁ ବାଟେ ହେଲେ ରିକଭରି କରାଯିବ। ତେଣୁ ଯଦି ଆପଣଙ୍କ ଆକାଉଣ୍ଟକୁ ଗଲେ ପଇସା ଆସୁଛି, ବ୍ୟାଙ୍କ ବାଲା କାଟି ବି ନାହାନ୍ତି, ତାହେଲେ ଆପଣ ସେ ପଇସା ନ ଉଠେଇ ବ୍ୟାଙ୍କ ବାଲାକୁ ଇନଫର୍ମେସନ୍ କରନ୍ତୁ, ବ୍ୟାଙ୍କରେ ଯାଇକି ଇନଫର୍ମେସନ୍ ଦିଅନ୍ତୁ ଯେ ଏ ପଇସା କାଟି ନିଅନ୍ତୁ, ଏ ପଇସା ମୋର ନୁହଁ। ତ ଆଶା କରି ଆପଣ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ନିହାତି ସେୟାର କରନ୍ତୁ। ଯଦି 1000 ଟଙ୍କା ବି ଆସିଥିବ, ଯଦି ବି 1000 ଟଙ୍କା ଆପଣ ଖର୍ଚ୍ଚ କରିଦେଇଛନ୍ତି, ସେ 1000 ଟଙ୍କା ଆପଣଙ୍କୁ ଦେବା ପାଇଁ ବାଧ୍ୟ। ତ ରହୁଛି, ଜୟ ଜଗନ୍ନାଥ।